ଜମିନ ଇଟା ଭାଟି ରୋକିବାକୁ ଏନ୍ଜିଟିଙ୍କ କଡ଼ା ନିର୍ଦ୍ଦେଶ। ଜଳେଶ୍ୱର ଯାଇ ତଦନ୍ତ କରିବ ମିଳିତ କମିଟି। 2 ମାସ ଭିତରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ବେଆଇନ ଇଟା ପୋଡ଼ି। ନା ପାଳନ ହେଉଛି ଗାଇଡ୍ଲାଇନ୍, ନା ନିଆ ଯାଉଛି ପରିବେଶ ମଞ୍ଜୁରୀ। କିଛିଦିନ ତଳେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲର ଅଧିକାଂଶ ସ୍ଥାନରେ ବେଆଇନ ଭାବେ ଇଟା ପୋଡ଼ି କରାଯାଉଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଏହାକୁ ନେଇ 2020ରେ ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲରେ ଏକ ମାମଲା ଦାୟର କରାଯାଇଥିଲା। ଗତ ମାର୍ଚ୍ଚ 3 ତାରିଖରେ ଏହାର ଶୁଣାଣି କରିଛନ୍ତି ଏନ୍ଜିଟି। ଷ୍ଟେଟ୍ ଏନ୍ଭାରମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ଅଥରିଟି, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଓ ବାଲେଶ୍ୱର ଜିଲ୍ଲାପାଳଙ୍କୁ ନେଇ ଏକ କମିଟି ଗଠନ କରିବା ସହ ଘଟଣାସ୍ଥଳ ପରିଦର୍ଶନ କରି 3 ମାସ ଭିତରେ ରିପୋର୍ଟ ଦେବା ପାଇଁ କହିଛନ୍ତି। ମାଟି ଆଣିବା ଏବଂ ପୋଡ଼ିବା ଦୁଇଟା ଯାକରେ ପ୍ରଦୂଷଣ ରହିଛି, ଆଉ ସିଭିଅର ପ୍ରଦୂଷଣ ରହିଛି, ଏବଂ ତା'ର ବିକଳ୍ପ ବି ରହିଛି। ମୋ ହିସାବରେ ତା'ର ଯେହେତୁ ବିକଳ୍ପ ରହିଛି, ଯେମିତିକି ଆପଣଙ୍କର ଏବେ କଂକ୍ରିଟ ଇଟା ଆସୁଛି, ପ୍ଲସ୍ ଆପଣଙ୍କର ଏଇ ଯେଉଁ ଫ୍ଲାଇ ଆସ୍ ବ୍ରିକ୍, ଏଗୁଡ଼ାକ ହେଉଛି ତା'ର ବିକଳ୍ପ। ଏବଂ ତା ପାଇଁ ସରକାରଙ୍କର ବି ପ୍ରୋତ୍ସାହନ ବି ରହିଛି, କାହିଁକିନା ଫ୍ଲାଇ ଆସ୍ ବ୍ରିକ୍କୁ ସେମାନେ ହ୍ୱାଇଟ୍ କ୍ୟାଟେଗୋରିରେ କରିଛନ୍ତି। ତା ପାଇଁ ଆପଣଙ୍କର ପରିବେଶର କୌଣସି ନିୟମ ବା ତା'ର ଆପଣଙ୍କର ଅନୁମତି ଦରକାର ନାହିଁ। ତେଣୁକରି ଏହା ସତ୍ତ୍ୱେ ବି ଏଇ ଯେଉଁ ନାଲି ଇଟା ଯେଉଁଟାକି ବେଶୀ ବ୍ୟବହାର ହେଉଛି ବା ତା'ର ତିଆରି ଚାଲିଛି, ତା ଉପରେ ମୁଁ ଭାବୁଛି ନୀତିଗତ ଭାବେ ସରକାର ଗୋଟେ ରୋକ ଲଗାଇବା ଆବଶ୍ୟକ ଅଛି। ମାଟି ଇଟା ପଡ଼ିବାକୁ ହେଲେ ପରିବେଶ ମଞ୍ଜୁରୀ ସହ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଅନୁମତି ଦରକାର। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଗାଇଡ୍ଲାଇନ୍ ଅନୁସାରେ ନ୍ୟାସନାଲ ହାଇୱେ, ମନ୍ଦିର, ସ୍କୁଲ କିମ୍ବା ମେଡିକାଲଠାରୁ 500 ମିଟର ପରିଧି ମଧ୍ୟରେ ଇଟା ପୋଡ଼ାଯାଇପାରିବ ନାହିଁ। 2014 ଜୁନ୍ 11 ତାରିଖରେ ମାଟି ଇଟା ପୋଡ଼ିକୁ ବ୍ୟାନ୍ କରିବା ସହ ପ୍ଲାସ୍ ତିଆରି ଇଟା ବ୍ୟବହାର ପାଇଁ ଏକ ଗ୍ୟାଜେଟ୍ ନୋଟିଫିକେସନ୍ ଜାରି କରିଥିଲେ ରାଜ୍ୟ ସରକାର। ହେଲେ ଏବେ ରାଜ୍ୟରେ ବି ବିଭିନ୍ନ ସ୍ଥାନରେ ସମସ୍ତ ଗାଇଡ୍ଲାଇନ୍ ଉଲ୍ଲଂଘନ କରି ହଜାର ହଜାର ଇଟା ଭାଟି ଚାଲିଛି। ଦେଖନ୍ତୁ, ଏନ୍ଜିଟି ଯେଉଁ ରାୟ ଶୁଣିଛି, ସ୍ୱାଗତଯୋଗ୍ୟ ରାୟ, କାହିଁକି ନା ଯେଉଁ ତାପମାତ୍ରା ବଢ଼ୁଛି ଜଳେଶ୍ୱର ପାଇଁ ବିପଦଗାମୀ ଯେ ଯେ ଜିନିଷ ହେଉଛି, ମାଟି ଉଠାଇବା କଥା ହେଉ, ତାପମାତ୍ରା ବଢ଼ିବା କଥା ହେଉ, ସବୁ ଇଟା ଭାଟି ନାହିଁ ହେଉଛି। ଏବଂ ଏନ୍ଜିଟି ଯେଉଁ ରାୟ ଶୁଣିଛି, ରାୟରେ 2ଟା ଇଟା ଭାଟିର କଥା ମଧ୍ୟ ଉଲ୍ଲେଖ ହେଇଛି, ମହମ୍ମଦନଗର ପାଟନାର ଗୋଟେ ଶାନ୍ତି, ଆଉ ଗୋଟେ ହେଲା ଆପଣଙ୍କର ଦେବୀ, ଏ 2ଟା ଇଟା ଭାଟି ହେଇଛି। କିନ୍ତୁ ସ୍ଥାନୀୟ ପ୍ରଶାସନ ତାକୁ କାର୍ଯ୍ୟକାରୀ କରିବା କଥା, କେତେ ଦୂର କାର୍ଯ୍ୟକାରୀ କରୁଛି ମୁଁ ତ ପ୍ରାୟ ବର୍ତ୍ତମାନ ସୁଦ୍ଧା ଜାଣିନାହିଁ। କିନ୍ତୁ କେବଳ ମହମ୍ମଦନଗର ପାଟନାର ଭାଟି କଥା ନୁହେଁ, ଜଳେଶ୍ୱରର ଅଞ୍ଚଳର ଯେଉଁ ଯେଉଁ ଇଟା ଭାଟିଗୁଡ଼ା ଅଛି, ସମସ୍ତ ଇଟା ଭାଟିକୁ ପ୍ରଶାସନ ତରଫରୁ ନଜର ରଖିବା ଦରକାର, ଏବଂ ବନ୍ଦ ବି ହେଲେ ଅତ୍ୟୁକ୍ତି ହେବ ନାହିଁ। କ'ଣ ପାଇଁ ନା ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ ଇଟା ଭାଟି। 2020 ଫେବୃଆରୀ ମାସରେ ଗଞ୍ଜାମ ଜିଲ୍ଲାରେ 140 ବେଆଇନ ଇଟା ଭାଟି ଉପରେ ଶୁଣାଣି କରି 5 ଲକ୍ଷ ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଥିଲେ ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲ। ତଥାପି ରାଜ୍ୟର ଅଧିକାଂଶ ସ୍ଥାନରେ ବେଆଇନ ଭାବେ ଇଟା ପୋଡ଼ାଯିବା ପରିବେଶ ପ୍ରତି ଥିବା ସରକାରଙ୍କ ଉଦାସୀନତାକୁ ପଦାରେ ପକାଇଛି। ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।